ସମସ୍ତଙ୍କୁ ଶୁଭ ସକାଳ ମୁଁ ମମିତା ସାହୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଗୁଳିପାଟଣା ଖୋର୍ଦ୍ଧା ଜିଲ୍ଲାରୁ ତୁମ ସମସ୍ତଙ୍କୁ ଆମର ଏହି ଗଳ୍ପ ଓ କବିତାମାଳା କାର୍ଯ୍ୟକ୍ରମକୁ ସ୍ଵାଗତ ଜଣାଉଛି ପ୍ରତିଦିନ କେତେ ଗୀତ ଗପ ତୁମେମାନେ ଶୁଣୁଛ ବହୁତ ମଜା କରୁଛ ତେବେ ପିଲାମାନେ ତୁମକୁ ସବୁ କ'ଣ ବେଲୁନ୍ ବହୁତ ମଜା ଲାଗେ ଦେଖିଲେ ନା ବହୁତ ଖୁସି ଲାଗେ ହଁ ମୁଁ ମଧ୍ୟ ତୁମ ପାଇଁ କେତେ ବେଲୁନ୍ ନେଇ ଆସିଛି ଦେଖିଲଣି ତ କେତେ ବେଲୁନ୍ରେ ଖେଳିବା ଗୀତ ଗାଇବା ଆଉ କ'ଣ କରିବା ବହୁତ ମଜା କରିବା ତମେ ସମସ୍ତେ ମୋ ମନ ଦେଇକି ଏଇ ଗୀତଟିକୁ ଶୁଣିବ ଆଉ ମୋ ସହିତ ବି ଗାଇବ ପିଲାମାନେ ତେବେ ଏମିତି ବେଲୁନ୍ ଧରିକି ଆମେ ବି ଉଡ଼ିବା ହଁ ଭାରି ମଜା ଆସିବ ତେବେ ଦେଖିଲଣି ପିଲାମାନେ এটি কসুছি অজা পড়ুলে পেপর বসি অজা পড়ুলে পেপর বসি নাতুণী আসল ধাই অজা পড়ুলে পেপর বসি নাতুণী আসলা ধাই কহে অজা আস হাট কু অজা আস হাট आई अजा पढुले पेपर बसी अजा पढुले पेपर बसी नतु आसला धाइँ नतु आसला धाई कहे अजा आस हाट कुे अजा आस हाट कुरा आई তে পিলা মানে অজাঙ্ সহিত যাব কি তা নুণী ডাকিছে অজা তমে পর হাটকু যাব তে তরতর হয়ে চালে অজা তর তর হয়ে চালে অজা হাতে ঝুল ছা ধরি হাতে ঝুলা ছা ধরি নাতুণী পাই কি কোনা আনলে नातुणी पाई कि बेलुन आनिले सबु किना किनी सारी तर तर होई चालीले ओजा तर तर होई चालीले अजा हाते झुला छता धरी नातुणी पाई कि कोण आनीले नातुणी पाई कि बेलुन आनीले सबु किना किनि सारी ତେବେ ପିଲାମାନେ କ'ଣ ହେଇଥିବ କିରେ ବେଲୁନ୍ ତ ଆଣିଲେ ନାତୁଣୀ ପାଇଁ ହେଲେ ଆଣିଲା ପରେ କ'ଣ ହେଇଛି ଦେଖୁଛ ନାତୁଣୀ ଭାରି ଖୁସି ହେଇଯାଇଛି ତାଙ୍କ ନାତୁଣୀ କିଏ ସାରା ଭାରି ଖୁସି ହେଇଯାଇଛି ନାତୁଣୀର ଖୁସି କାହିଁରେ କେତେ ନାତୁଣୀର ଖୁସି କାହିଁରେ କେତେ ହସିଲା ସେ ହସିଲା ସେ ହେଳୁ ଖେଳୁ ତାର

অজা পড়ুলে পেপর বসি অজা পড়ুলে পেপর বসি নাতুণী আসলা ধাই অজা পড়ুলে পেপর বসি নাতুণী আসিলা ধাই কে অজা আস হাটকু যে অজা আস হাটকু য ডাক্তার পরা আই ডা আই তরতর হয়ে ତରତର ହୋଇ ଚାଲିଲେ ଅଜା ତରତର ହୋଇ ଚାଲିଲେ ଅଜା ହାତ ଝୁଲା ଛତା ଥରି ହାତ ଝୁଲା ଛତା ଥରି ନାହିଁକି ବେଲୁନ ଆଣିଲେଣୀ ପାଇଁକି ବେଲୁନ ଆଣିଲେ ସବୁ କିଣା କିଣି ସାରି ତେବେ ପିଲାମାନେ ନାତୁଣୀ ଯେତେବେଳେ ବେଲୁନ ପାଇଯାଇଛି ନା ତା ମନ ଭାରି ଖୁସି সে খুশি কম করছি হা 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 হো হো হই হসুচি খুশি কেতু খুশি হসিলু খেল তার ফাটিলা শবদ শুভিলা ধো তেবে তুমি মানে বেলুন্লে বহি হে পিলা মানে সদা বেড়ে খুশি মনে রহিব। রে যদি মন খুশি রহিবা না ସବୁ କାମ କରିବାକୁ ଆଗ୍ରହ ଲାଗିବ ତେବେ ଆମେ ତ ଶୁଣିଲେ ଗୀତଟି ବେଲୁନ୍ ସବଦ ଢୋ ତେବେ ଦେଖିଲ ଏଠି ତୁମ ପାଇଁ କେତେ ଛବି ଆଣିଛି କ'ଣ କିରେ ଏଠି ଆରେ ଆରେ କେତେ ପଶୁପକ୍ଷୀ ଏଇଠି ତ ଗୋଟିଏ ଜଙ୍ଗଲ ପରିକା ଲାଗୁଛି ଗପଟି ବି ଶୁଣିବ ହଁ ଆଜି ମୁଁ ବଢ଼ିଆ ଗପଟେ କହିବି ତେବେ ସମସ୍ତେ ମନ ଦେଇ ଶୁଣ ଏଠି କ'ଣ ସବୁ ଦେଖୁଛ କିରେ ଗୋଟିଏ ବଣ ଭିତରେ କିଏ କିଏ ସବୁ ଅଛନ୍ତି ଆରେ ପାରା ଅଛି ଶୁଆ କପୋତ ମାଛରଙ୍କା ଠେକୁଆ ଆଉ କିଏ ବାଘ ବି ଆସିଲାଣି ସିଂହ ଭାଲୁ ସମସ୍ତେ ଅଛନ୍ତି ତେବେ ବଣରେ ଏ ପଶୁପକ୍ଷୀମାନେ ଖୁବ ମଜାରେ ଥାନ୍ତି ଭାରି ଆନନ୍ଦ ମନରେ ରହିଥାନ୍ତି ଥରେ କ'ଣ ହେଇଛି ଜାଣିଛ ସେମାନେ ବହୁତ ଖୁସି ମନରେ ଚରା ବୁଲା ଏଠି ଚଲାବୁଲା କରୁଛନ୍ତି ତେବେ ତୁମକୁ ଗୋଟିଏ ଗପ କହିବି ଦେଖିଲଣି ଯେତେବେଳେ ପାଣି ଥା ଭରିଆ ଭରା ରହିଥାଏ ବର୍ଷା ଦିନ ଚାରିଆଡ଼େ ପାଣି ଭରା ରହିଛି ପଶୁପକ୍ଷୀମାନେ ଖୁବ୍ ଆନନ୍ଦ ମନରେ ଜଙ୍ଗଲ ଭିତରେ ବୁଲୁଛନ୍ତି ଜଙ୍ଗଲ ତ ତାଙ୍କର ଘର ନା ଏବଂ ଏଠି କାହାକୁ ଦେଖୁଛ କହିଲ ହାତୀ ଆଉ କିଏ ସେ ବାଘ ବଣର ରାଜା ସିଂହ ଭାଲୁ ବଣି ଶୁଆ ସାରି ଚଟିଆ କପତ ପାରା ସମସ୍ତେ ଖୁବ୍ ଆନନ୍ଦ ମନରେ ଜଙ୍ଗଲ ଭିତରେ ବୁଲୁଛନ୍ତି ସେଇ ବଣରେ ଏଇ ପଶୁପକ୍ଷୀମାନଙ୍କ ଭିତରର ରାଜା କିଏ ସେ ସିଂହ সিহ ৰাজা বিস্তশুপক্ষী বৰ্ষা দিন চিনে সেনে ভালৰে যেতিবলে খৰাদিন আছে যায় কণ হু কাণি আগিৰে না সবু পাণি কণ হ'ল না কূপ পোখৰীৰু পানী সব শুখিগলা তেবে কণ কৰি তুমি কহ যদি বছা দিন সিনা পাঁড়ি ভরা রই থাকে পিপা অসুবিধা হুয়ে খার দিন যেতবে আসি চারিআ শুখিযাইছি মাটি ফাটিকি আঁ করেছি এবং পশুপক্ষী মানে ব্যত্যস্ত হয়ে গেলে আমি বেড়ে বেড়ে ব্যতব্যস্ত হয়ে যাও না হ সে ভাবলে আমি পাঁচ কেউঠ পিবু পাঁড়ি আসব কেউঠু ଖରାର ପ୍ରବଳ ଖରା ତେବେ ଦେଖିବ ଏଠି ଦେଖ ଓଟ ଦୌଡ଼ିକି ଯାଉଛି ଏଠି ଠେକୁଆ ହାତୀ ଓଧ ବିଲୁଆ ସମସ୍ତେ ଭାରି ବ୍ୟତିବ୍ୟସ୍ତ ହୋଇଗଲେଣି କାଉମାନେ ବି ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି ଆମେ କ'ଣ କରିବା କେଉଁଠିକି ଯିବା ଏତେ ଖରା ହେଲାଣି ତେବେ ଶୁଆ ପାରା ଏବଂ କୁକୁଡ଼ା ସମସ୍ତେ ଭାରି ବ୍ୟସ୍ତ ହେଲେଣି ଆମେ କେମିତି ବଞ୍ଚିବା କ'ଣ କରିବା କୋଇଲି ମଧ୍ୟ ବ୍ୟତିବ୍ୟସ୍ତ ହୋଇଯାଉଛି ତେବେ দেখুচ পিলা মানে কে জোর খরা হচ্ছে এবং খরা দিন যেতবেলা আসি সূর্যকর কিরণ কে জোর আসুচি দেখুচ তো চারিআ মাটি ফাটি যাইছে এবং গোটেবি গছলতা দিশুনি। নি পাড়ি লে সি না সে বঞ্চে গছ বঞ্চব কেমি পাড়ি লে প্রত্যেক জীবর জল নিহতি আবশ্যক ଜଳ ନଥିଲେ ତ ଜୀବନ ବଞ୍ଚିବା ଅସମ୍ଭବ ତେବେ ଦେଖିଲଣି ପିଲାମାନେ ସୂର୍ଯ୍ୟଙ୍କର କିରଣ କେତେ ପ୍ରଖର ଅଛି ତେବେ ପ୍ରଖର କିରଣରେ ସବୁ ପଶୁପକ୍ଷୀ ବ୍ୟତିବ୍ୟସ୍ତ ହୋଇଗଲାଣି କ'ଣ କରିବେ ସମସ୍ତେ ଚିନ୍ତା କଲେ ପିଇବାକୁ ପାଣି ଟୋପି ପାଇଲେନି ତେବେ କ'ଣ ହେଲା ଜାଣିଛ ତାଙ୍କର ରାଜା କି ବଣରାଜା ସିଂହ ସିଂହ କହିଲେ ଦେଖ ଆମେ ସମସ୍ତେ ଯଦି ଏକାଠି କ'ଣ କରିବା ମିଳିମିଶି କୂଅ ଗୋଟିଏ ଖୋଳିବା ତାହେଲେ হুয়ে তো নিশ্চিত পি বা পাড় অসুবিধা তো দূর সুখি পারা কারণ পোখরী শুখি যাই বুন্দে পা না সে গোটে বুন্দা পাঁচ তাকে কোণ পিকে বঞ্চি হব তে যেতবে সিংহরাজা কবু পশুপক্ষী সব পশুপক্ষী লে তুমি তো জাগছো বহু পশুপক্ষীকর না সে সমস্ত রাজি হলে কিন্তু কেবল জনে মনে কাল কি জাছ সি হ ঠিক কহিল ମାନିନି କହିଲାଣି କୁକୁଡ଼ା ଆରେ ସୁନା ଝିଅ ଠିକ କହିଲୁ ମା କୁକୁଡ଼ା ହିଁ ମନା କହିଲା କହିଲା ମୁଁ ଜମାରୁ ଖୋଳିବିନି ତମେମାନେ ଭାବୁଛ କ'ଣ ସିଂହ କଥାରେ ସମସ୍ତେ ହଁ ଭରିଦେଲ ଖୋଳିଦେଲେ ପାଣି ବାହାରିବ ବୋଲି ଜମାରୁ ପରିଶ୍ରମ କରନି ଜମାରୁ ପାଣି ବାହାରିବନି କୋଉ ଖୋଳିଲେ କିନ୍ତୁ ଅନ୍ୟ ପଶୁପକ୍ଷୀମାନେ କ'ଣ କଲେ ଦେଖିଲେଣି ପିଲାମାନେ ତାଙ୍କର ଚେଷ୍ଟା ଚଳେଇଲେ ସେମାନେ ଏବଂ ଦେଖିଲା ବେଳକୁ ସମସ୍ତେ କୂଅ ଖୋଳିବା ଆରମ୍ଭ କରିଦେଲେ ଯେତେ ପଶୁପକ୍ଷୀ ଥିଲେ ସମସ୍ତେ କୂଅ ଖୋଳିବା ଆରମ୍ଭ କରିଦେଲେ କିନ୍ତୁ କୁକୁଡ଼ା ତ ଭାରି ଅଳସୁଆ ସେ କ'ଣ କଲା ଜାଣିଛ ସେ ଜମାରୁ କୂଅ ଖୋଳିଲା ନାହିଁ କହିଲା ସେ କୂଅରୁ ତ ପାଣି ବାହାରିବ ନାହିଁ ତମେ ଜମାରୁ ଏ କୂଅ ଖୋଳା କାମ କରନି ତେବେ ଜୀବମାନେ କହିଲ କୁକୁଡ଼ା କଥା ଶୁଣିଥିବେ ନା କୁକୁଡ଼ା କଥା ଶୁଣିଲେନି କାରଣ ତାଙ୍କର ପାଣି ପିଇଲେ ହିଁ ସେମାନେ ବଞ୍ଚିବେ ତେଣୁ ସେମାନେ କ'ଣ କଲେ ନା କୂଅ ଖୋଳାରେ ଲାଗି ପଡ଼ିଲେ ଦେଖୁଛ ତ ସମସ୍ତେ କୂଅ ଖୋଳୁଛନ୍ତି ଏବଂ କୂଅ ଖୋଳାରେ ମନ ଦେଲେ କେତେ ଦିନ ପରେ କୂଅ ଭିତରୁ ପାଣି ବାହାରିଲା ତେବେ ପିଲାମାନେ ସବୁ ଯିବ ମନ ଖୁସିରେ କ'ଣ କଲେ ଜାଣିଛ ପାଣି ପିଇଲେ ଏବଂ କୁକୁଡ଼ା ବି ପାଣି ପିଇବାକୁ ଆସିଲା ଯେତେବେଳେ କୁକୁଡ଼ା ପାଣି ପିଇବାକୁ ଆସିଥିବ କହିଲ ଜୀବମାନେ ତାକୁ ପାଣି ପିଇବାକୁ ଛାଡ଼ିଥିବେ ଠିକ କହିଲ କୁକୁଡ଼ାକୁ ଜୀବମାନେ ପାଣି ପିଇବାକୁ ଛାଡ଼ିଲେନି କାହିଁ ଛାଡ଼ିଲେନି କୁକୁଡ଼ା ମନା କରିଥିଲା ପ୍ରଥମେ ଯେ କେହି ଖୋଳନି କୂଅରୁ ପାଣି ବାହାରିବନି ତେବେ ପଶୁପକ୍ଷୀମାନେ ପୁଣି କ'ଣ କଲେ ଜାଣିଛ ପିଲାମାନେ ଦେଖ କୂଅରେ ପାଣି ଭରା ହୋଇଯାଇଛି ଏବଂ ସମସ୍ତେ ପୁଣି ଆନନ୍ଦ ମନରେ କ'ଣ କରୁଛନ୍ତି ପାଣି ପିଉଛନ୍ତି ଏଠି ହରିଣ ବାଘ ସମସ୍ତେ କେତେ ଆନନ୍ଦ ମନରେ ଜଙ୍ଗଲ ଭିତରେ ପୁଣି ବିଚରଣ କରୁଛନ୍ତି ବୁଲୁଛନ୍ତି ତେବେ ବିଚରା କୁକୁଡ଼ା କରିବ କ'ଣ ତାକୁ ବହୁତ ଶୋଷ କରୁଛି ସେ ଆଉ କିଛି ଉପାୟ ପାଇଲାନି କାହା ପାଖକୁ ଯାଇଥିବ ହଁ ବଣର ରାଜା ସିଂହ ପାଖକୁ କୁକୁଡ଼ା ଗଲା ଯାଇ କ'ଣ କହିଲା ଜାଣିଛ ଯାଇ କହୁଛି ଅନୁରୋଧ କରିକି ମୋତେ ଟିକେ ପାଣି ପିଇବାକୁ ଦିଆଯାଉ ହେଲେ ସିଂହରାଜା କହିଲେ ମନା ତ କରିପାରିବେନି କାରଣ ଗୋଟେ ଜୀବକୁ ମନା କଲେ ସେ ବଞ୍ଚିବ କେମିତି ମରିଯିବ ନା ପାଣି ନ ପିଇଲେ ତେଣୁ ସିଂହରାଜା କହିଲେ ତୁମକୁ ପାଣି ପିଇବାକୁ ଦିଆଯିବ କିନ୍ତୁ ଏଥିପାଇଁ ତୁମକୁ କିଛି କାମ କରିବାକୁ ହେବ କ'ଣ କାମ କରିବ ତୁମେ ଯେଉଁ ଅଳସୁଆ ପଣରେ କାମ କରି କୂଅ ଖୋଳିବାକୁ ମନା କରିଥିଲ ତୁମକୁ ସେ ଅଳସୁଆ ପଣକୁ ଛାଡ଼ିବାକୁ ହେବ ତାହେଲେ କ'ଣ କରିବ ଆଉ ତ କୂଅ ଖୋଳିବାର ନାହିଁ ସିଂହରାଜା କ'ଣ କହିଥିବେ କିରେ ହଁ ଠିକ କହିଲ ଏଠି ସିଂହରାଜା କ'ଣ କଲେ ତାକୁ କହିଲେ ତୁ ସବୁଦିନ ସକାଳ ହେବା ପୂର୍ବରୁ କୁକୁଡ଼କୁ କରି ଡାକିବୁ ଆଉ ତୋର ରାବରେ ଯେପରି ଜଙ୍ଗଲର ସବୁ ଜୀବ ଉଠିବେ ତେବେ ବାଧ୍ୟ ହୋଇ ସିଂହରାଜାର କଥାରେ ରାଜି ହୋଇଥିବ ନା ନାହିଁ ହଁ କୁକୁଡ଼ା ସିଂହରାଜାର କଥାରେ ରାଜି ହେଲା ଏବଂ ତାପରେ ଯାଇ ତାକୁ ପାଣି ପିଇବାକୁ ଦିଆହେଲା ରେ ପିଲାମାନେ ସେଇଦିନଠାରୁ କୁକୁଡ଼ା କ'ଣ କରେ ଜାଣିଛ ସବୁଦିନ କୁକୁଡ଼ୁକୁ କୁକୁଡ଼ୁକୁ କରି ଡାକ ଦିଏ ତେବେ ସକାଳୁ କୁକୁଡ଼ା କାହିଁକି ରାବ ଦିଏ ଜାଣିଲ ତ ହଁ ପିଲାମାନେ ଏହିପରି କୁକୁଡ଼ା କାହିଁକି ଡାକେ ଆମେ ଶୁଣିଲେ ଗପଟି ତ ଜାଣିଲେ ତେବେ ଗପରୁ ଆମେ କ'ଣ ଶିଖିଲେ କହିଲ ବିପଦ ସମୟରେ ଆମେ ସମସ୍ତେ ମିଳିମିଶି ଯଦି କାମ କରିବା ତେବେ ନିଶ୍ଚିତ ବିପଦରୁ ଆମେ ମୁକୁଳି ପାରିବା ଯେପରି ଗୋଟିଏ ହାତ କିଛି କାମ କରିପାରେନି ବହୁ ଗୁଡ଼ିଏ ହାତ ମିଶିଲେ ଯେଉଁ କାମଟି ସହଜରେ ସୁରୁଖୁରୁରେ ହୋଇପାରିବ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଆମେ ବୁଝିବା ତେବେ କୁକୁଡ଼ା ଏଠି ମନା କରିଥିଲା କିନ୍ତୁ ସେ ନିଜର ଭୁଲ ବୁଝିପାରିଲା ତେଣୁ ଆମେ ଗପଟିରୁ କ'ଣ ବୁଝିଲେ ନା କୁକୁଡ଼ା ସକାଳୁ କାହିଁକି ଡାକେ ଜାଣିଲେ ଏବଂ ତା ସହିତ ଏଇ କଥା ମଧ୍ୟ ବୁଝିଲେ ଯେ ପରିଶ୍ରମ ଆମେ ସମସ୍ତେ କରିବା ଉଚିତ ପରିଶ୍ରମର ମୂଲ୍ୟ ଆମକୁ ନିଶ୍ଚିତ ମିଳିବ ତେଣୁ ଆଶା କରିବି ତୁମେମାନେ ଗୀତଟି ତ ଶୁଣିଲ ବାରମ୍ବାର ଗାଇବ ଗପଟିକୁ ବି ଶୁଣିଲ ଏବଂ ତାର ସାର ମର୍ମ ମଧ୍ୟ ବୁଝିଥିବ ତେବେ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ